ନମସ୍କାର। ଆଜି ଶ୍ରାଦ୍ଧ ବାବଦରେ କିଛି କହିବାକୁ ଚାହୁଁଛି। ସାଧାରଣତଃ ଶ୍ରାଦ୍ଧ ପାଞ୍ଚ ପ୍ରକାର। ଅବର୍ତ୍ତମାନ ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହ ଆମନ୍ତ୍ରିତ କବ୍ୟ ଯୋଗ୍ୟ ବ୍ରାହ୍ମଣଙ୍କୁ ସଦକ୍ଷିଣା ଭୋଜନ ପ୍ରଦାନ ହିଁ ଶ୍ରାଦ୍ଧ। କବ୍ୟ ଯୋଗ୍ୟ ବ୍ରାହ୍ମଣ, କବ୍ୟ ମନୁସ୍ମୃତିରେ ହବ୍ୟ ବା ବ୍ରାହ୍ମଣ, କବ୍ୟ ବ୍ରାହ୍ମଣ ବାବଦରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରାଯାଇଅଛି। କବ୍ୟ, କବ୍ୟ ଅର୍ଥାତ୍ ଶ୍ରାଦ୍ଧ ଯୋଗ୍ୟ ବ୍ରାହ୍ମଣ। ଶ୍ରାଦ୍ଧ ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ କିଏ ଯୋଗ୍ୟ, ତା ମନୁସ୍ମୃତିରେ ବିକ୍ଷିପ୍ତ ଭାବରେ ବର୍ଣ୍ଣନା କରାଯାଇଅଛି। ହବନ ବା ଯାଗଯଜ୍ଞ ପାଇଁ କେଉଁ ବ୍ରାହ୍ମଣ ଯୋଗ୍ୟ, କେଉଁ ବ୍ରାହ୍ମଣମାନେ ଯୋଗ୍ୟ, ତା ମଧ୍ୟ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରାଯାଇଅଛି। ତେଣୁ ସେଇ କବ୍ୟ ବା ଶ୍ରାଦ୍ଧ ଯୋଗ୍ୟ ବ୍ରାହ୍ମଣ କିଏ, ତାଙ୍କୁ ମନୋନୀତ କରି, ନିର୍ବାଚିତ କରି, ତାକୁ ଆମନ୍ତ୍ରଣ କରି ସଦକ୍ଷିଣା ଭୋଜନ ଦେବାକୁ, ଭୋଜନ ଦେବା, ପିତୃଙ୍କର ଶ୍ରଦ୍ଧାର ସହିତ ଭୋଜନ ଦେବା ହିଁ ଶ୍ରାଦ୍ଧ ଅଟେ। ଶ୍ରାଦ୍ଧ ପାଞ୍ଚ ପ୍ରକାର। ଅନ୍ତ୍ୟେଷ୍ଟି ଶ୍ରାଦ୍ଧ। ଅନ୍ତ୍ୟେଷ୍ଟି ଶ୍ରାଦ୍ଧର ଅର୍ଥ ମୃତ୍ୟୁ ସମୟଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଯେଉଁ ସବୁ 16ଟି ଶ୍ରାଦ୍ଧ କରାଯାଇଥାଏ, ଯେଉଁ ସବୁ ଶ୍ରାଦ୍ଧ କରାଯାଏ, ତାକୁ ଅନ୍ତ୍ୟେଷ୍ଟି ଶ୍ରାଦ୍ଧ ମଧ୍ୟରେ ଅନ୍ତର୍ଭୁକ୍ତ। ସେ ସମସ୍ତ ଅନ୍ତ୍ୟେଷ୍ଟି ଶ୍ରାଦ୍ଧ ମଧ୍ୟରେ ଅନ୍ତର୍ଭୁକ୍ତ। ଏକ ବର୍ଷ ବା 354 ଦିନ ଯେବେ ହେଇଥାଏ, ଏକ ବର୍ଷ ପୂର୍ତ୍ତି ହୁଏ, ସେତେବେଳେ ସପିଣ୍ଡୀକରଣ କରାଯାଇ ବାର୍ଷିକ ଶ୍ରାଦ୍ଧ କରାଯାଏ। ସେ ତା ପରଠାରୁ ଯେଉଁ ଶ୍ରାଦ୍ଧ ହୁଏ, ତାହା ଚାରି ଭାଗରେ ବିଭକ୍ତ। କ'ଣ ନା, ଗୋଟେ ପ୍ରଥମତଃ ତିଥି ଶ୍ରାଦ୍ଧ ବା ତାକୁ ସାଧାରଣତଃ ଦିବସ ଶ୍ରାଦ୍ଧ କହନ୍ତି। ଯେଉଁ ତିଥିରେ ମୃତ୍ୟୁ ହୋଇଛି, ହୋଇଥିଲେ, ପିତାଙ୍କର ମୃତ୍ୟୁ ହୋଇଥିଲା ବା ଯେଉଁ ପିତୃଗଣଙ୍କର ମୃତ୍ୟୁ ହୋଇଥିଲା, ସେଇ ତିଥିରେ, ସେଇ ବର୍ଷେ ବର୍ଷେ ଅନ୍ତରରେ ସେଇ ତିଥିରେ ଯେଉଁ ଦିବସ ଆସେ ବା ଯେଉଁ ଶ୍ରାଦ୍ଧ ଦିଆଯାଏ, ତାକୁ ତିଥି ଶ୍ରାଦ୍ଧ ବା ଦିବସ ଶ୍ରାଦ୍ଧ କହନ୍ତି। ଆଉ ଦ୍ୱିତୀୟଟି ମହାଳୟ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ଭାବରେ ଖ୍ୟାତ। ଆଶ୍ଵିନ କୃଷ୍ଣ ପ୍ରତିପଦ ଠାରୁ ଆଶ୍ଵିନ କୃଷ୍ଣ ଅମାବାସ୍ୟା ପର୍ଯ୍ୟନ୍ତ, ଅପରପକ୍ଷରେ କାର୍ତ୍ତିକ ପ୍ରତିପଦ ଠାରୁ, କୃଷ୍ଣ ପ୍ରତିପଦ ଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ, ଏକୁ ଏଇ ଯେଉଁ ସମୟ, ଏଇଟା ଶ୍ରାଦ୍ଧ ଅପରପକ୍ଷ ଶ୍ରାଦ୍ଧ ହୋଇଥାଏ। ଏହି ଶ୍ରାଦ୍ଧ ପକ୍ଷରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ପାର୍ବଣ ଶ୍ରାଦ୍ଧ କହନ୍ତି। ଏହାର କାରଣ, ପର୍ବ ଆକାରରେ ଏ ଶ୍ରାଦ୍ଧକୁ ପାଳନ କରାଯାଉଥିବାରୁ ଏ ପାର୍ବଣ ଶ୍ରାଦ୍ଧ କୁହାଯାଇଥାଏ। ପାର୍ବଣ ମୁହୂର୍ତ୍ତରେ ବା ପାର୍ବଣ ଉଦ୍ଦେଶ୍ୟରେ, ପର୍ବ ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧଟି ବିଚାର କରାଯାଏ। ଆମେ ଏହି ସମୟରେ ସାମୂହିକ ଭାବରେ ଏଇ 15 ଦିନ ବା ଇଏ କୃଷ୍ଣ 15 ଦିନ ବା ମହାଳୟ ପକ୍ଷ 15 ଦିନ ବା ଆମର ଯେଉଁ କାର୍ତ୍ତିକ ଅମାବାସ୍ୟା, ଇଏ କୃଷ୍ଣ ପକ୍ଷରେ ଯେଉଁ 15 ଦିନ, ସେ ଦୁଇ କୃଷ୍ଣ ପକ୍ଷରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ଏଇଟା ସାମୂହିକ ଭାବରେ ଦିଆଯାଇଥାଏ। ଏଠି କାହାକୁ ଦିଆଯାଏ ନା, ନିଜର ପିତୃଗଣ ଆଉ ମାତାମହ, ମାନେ ମାତୃବଂଶ, ପିତୃବଂଶ, ଏ ଦୁଇ ବଂଶକୁ ମୁଖ୍ୟତଃ ଶ୍ରାଦ୍ଧ ଦିଆଯାଇଥାଏ ଏଇ ମହାଳୟ ବା ପାର୍ବଣ ଶ୍ରାଦ୍ଧ ସମୟରେ। ଏଠି ମାତୃବଂଶକୁ ଦିଆଯାଏ। ମା ମାନଙ୍କର ଶ୍ରାଦ୍ଧ ନଥାଏ ବା ଦିଆଯାଏ ନାହିଁ। ତାଙ୍କୁ ଭୋଜନ ଆକାରରେ ଆମେ ତାଙ୍କର ଦେଇଥାଉ, କିନ୍ତୁ ଶ୍ରାଦ୍ଧ ତାଙ୍କର ନଥାଏ। ଦୁଇଟି ବଂଶ, ପିତୃବଂଶ ଓ ମାତୃବଂଶ, ମାନେ ମାତାମହ ବା ଅଜା, ଅଜା, ଅଣଜା, ପଣଜା, ପିତା, ପ୍ରପିତା ବା ବାପା, ଅଣ ବୁଢ଼ାପା, ଗୁସାମ୍ପ, ଅଣଗୁସାମ୍ପ, ପଣଗୁସାମ୍ପ, ଏଇ ଟାଇପ୍ର ଦିଆଯାଇଥାଏ। ତା ତୃତୀୟଟା ଆଭ୍ୟୁଦୟ ଶ୍ରାଦ୍ଧ। ଅଭିବୃଦ୍ଧି ଅର୍ଥରେ ଯେଉଁ ଶ୍ରାଦ୍ଧ କରାଯାଏ, ତା ଅଭ୍ୟୁଦୟ ଶ୍ରାଦ୍ଧ। ଅଭିବୃଦ୍ଧି କ'ଣ? କୌଣସି ଅଭିବୃଦ୍ଧି, ମାନେ ଝିଅ ବାହାଘର ହେଲା, ପୁଅର ଉପନୟନ ହେଲା ବା ଆପଣଙ୍କ ଘର ପ୍ରତିଷ୍ଠା ହେଲା ବା ଯେକୌଣସି ଘରର ଉନ୍ନତି କଳ୍ପରେ, ଉନ୍ନତି ଅର୍ଥରେ, ଯେତେବେଳେ ଉନ୍ନତି ଅର୍ଥରେ ଯେଉଁ କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ ପ୍ରଥମରେ ଆଦ୍ୟରେ ପିତୃଗଣଙ୍କୁ ଆବାହନ କରି ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରାଯାଏ। ସେଇ ଶ୍ରାଦ୍ଧକୁ ଆଭ୍ୟୁଦୟ ଶ୍ରାଦ୍ଧ କୁହାଯାଏ। ସେ ଶ୍ରାଦ୍ଧରେ 9 ଜଣଙ୍କୁ ପ୍ରଦାନ କରାଯାଏ। ମାତୃ ତିନି ତିନି ଜଣ, ମାତୃବଂଶ 3 ଜଣ, ପିତୃବଂଶ 3 ଜଣ। ପିତୃବଂଶର ମାନେ ପିତା ପ୍ରପିତା ବୃଦ୍ଧ ପ୍ରପିତା, ମାତା ପ୍ରମାତା ବୃଦ୍ଧ ପ୍ରମାତା, ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ, 9 ଜଣଙ୍କୁ ଏଠି ଶ୍ରାଦ୍ଧ ଦିଆଯାଇଥାଏ। 9 ଜଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଥାଏ। ତାପରେ ଶେଷଟି ତୀର୍ଥ ଶ୍ରାଦ୍ଧ। ତୀର୍ଥ କ୍ଷେତ୍ରରେ ଶ୍ରାଦ୍ଧ ଦିଆଯିବାକୁ ତୀର୍ଥ ଶ୍ରାଦ୍ଧ କହନ୍ତି। ଏହି ପ୍ରକାର 5ଟି ଶ୍ରାଦ୍ଧ, ଅନ୍ତ୍ୟେଷ୍ଟି ଶ୍ରାଦ୍ଧକୁ ମିଶାଇ 5ଟି ଶ୍ରାଦ୍ଧ ଆମେ କରିଥାଉ। ଶ୍ରାଦ୍ଧର ବିଧି ବ୍ୟବସ୍ଥା। ଶ୍ରାଦ୍ଧ ମୁଖ୍ୟତଃ ଶ୍ରାଦ୍ଧରେ ଅଲଗା କିଛି ନୁହେଁ, କିଛି ପୂଜାପାଠର ଆବଶ୍ୟକତା ନଥାଏ। କେବଳ ଉଦ୍ଦେଶ୍ୟ ହେଉଛି ଭୋଜନ ପ୍ରଦାନ କରିବା। ଶ୍ରଦ୍ଧାରେ ଭୋଜନ ଦେବା ହେଉଛି ଶ୍ରାଦ୍ଧ। ତିଥି ଦିବସ ଶ୍ରାଦ୍ଧକୁ ଏକୋଦିଷ୍ଟ ଶ୍ରାଦ୍ଧ ମଧ୍ୟ କହନ୍ତି। ଏକ ଉଦ୍ଦିଷ୍ଟ, ଜଣଙ୍କ ପାଇଁ ଉଦ୍ଦିଷ୍ଟ ହେଇଥିବାରୁ, ଯେଉଁ ଜଣଙ୍କ ପାଇଁ ଯେତେବେଳେ ଉଦ୍ଦିଷ୍ଟ ହୁଏ ତାକୁ ଏକୋଦିଷ୍ଟ ଶ୍ରାଦ୍ଧ କୁହନ୍ତି। ଦିବସ ଶ୍ରାଦ୍ଧ ବା ତିଥି ଶ୍ରାଦ୍ଧ ଜଣଙ୍କ ପାଇଁ ଉଦ୍ଦିଷ୍ଟ ହେଇଥାଏ। ଯିଏ ମରିଛନ୍ତି, ଯେଉଁ ଦିନ ଦିବସ ବା ତିଥିରେ, ସେଇ ତିଥିରେ ଯେଉଁ ଶ୍ରାଦ୍ଧ ଦିଆଯାଏ ସେଇ ଜଣଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ତେଣୁ ଯାହାକୁ ଦିଆଯାଉ, ଯେତେ ଜଣଙ୍କୁ ଦିଆଯାଉ, କିନ୍ତୁ ଉଦ୍ଦେଶ୍ୟ ଜଣଙ୍କ ପାଇଁ, ତେଣୁ ତାକୁ ଏକୋଦିଷ୍ଟ ଶ୍ରାଦ୍ଧ କୁହନ୍ତି। ତିଥି ଶ୍ରାଦ୍ଧ ଯେ ଜଣଙ୍କ ଉଦ୍ଦେଶ୍ୟରେ ଦିଆଯାଏ। ସେତେବେଳେ ଆମେ କ'ଣ କରନ୍ତି ନା, ସବୁବେଳେ ଆମେ ଶ୍ରାଦ୍ଧ ପଦ୍ଧତି ଅନୁସାରେ ବା ବୈଦିକ ଆମର ପଦ୍ଧତି ଅନୁସାରେ, ପରମ୍ପରା ଅନୁସାରେ 2ଟି ବିଶ୍ୱଦେବଙ୍କୁ ଆମେ ଶ୍ରାଦ୍ଧ ଦେଇଥାନ୍ତି। ବୈଶ୍ୱଦେବ 2ଟି କରନ୍ତି। ବିଶ୍ୱଦେବଙ୍କୁ 2 ଜଣ ବିଶ୍ୱଦେବଙ୍କୁ ଗୋଟେ ଶ୍ରାଦ୍ଧ ଦିଅନ୍ତି, ଶ୍ରାଦ୍ଧରେ ଆବାହନ କରନ୍ତି। ତାପରେ ପିତୃଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣଙ୍କୁ ଆବାହନ କରନ୍ତି। ଆମେ ତିଥି ଶ୍ରାଦ୍ଧରେ 3 ଜଣ ବ୍ରାହ୍ମଣଙ୍କୁ ଆବାହନ କରିବା ପାଇଁ ବିଧାନ ଅଛି। 2 ଜଣ ବିଶ୍ୱଦେବଙ୍କ ଉଦ୍ଦେଶ୍ୟରେ, ଆଉ ଜଣେ ପିତୃଙ୍କ ଉଦ୍ଦେଶ୍ୟରେ। ଏକୋଦିଷ୍ଟ, ଏକ ଜଣଙ୍କ ଯାହାଙ୍କ ପାଇଁ ଶ୍ରଦ୍ଧା ବା ଶ୍ରାଦ୍ଧ ଦିଆଯାଉଛି ସେଇ ଜଣଙ୍କ ଉଦ୍ଦେଶ୍ୟରେ ଜଣେ ବ୍ରାହ୍ମଣ, କବ୍ୟ ବା ସିଦ୍ଧ ବ୍ରାହ୍ମଣ, ଆଉ ବୈଶ୍ୱଦେବ 2 ଜଣ ବ୍ରାହ୍ମଣ, 3 ଜଣ ବ୍ରାହ୍ମଣକୁ କମ୍ ସେ କମ୍ ଆମନ୍ତ୍ରଣ କରିବାର ବିଧାନ ଅଛି। ତାକୁ ସଦକ୍ଷିଣା ଭୋଜନ ଦେବାର ଆବଶ୍ୟକତା ଅଛି ବା ବିଧାନ ଅଛି। ମହିଳା ଶ୍ରାଦ୍ଧ, ମହିଳା ଶ୍ରାଦ୍ଧରେ ବା ଆମର ପିତୃ 3 ପୁରୁଷ, ମାତାମହ 3 ପୁରୁଷ ବା ଅଜା 3 ପୁରୁଷ, ପିତୃ 3 ପୁରୁଷ, 6 ଜଣ, ବୈଶ୍ୱଦେବ 2 ଜଣ, 6 2 8 ଜଣଙ୍କୁ ଶ୍ରାଦ୍ଧ ଦେବାର ବିଧାନ ଅଛି ବା ଭୋଜନ ଦେବାର। 8 ଜଣ ବ୍ରାହ୍ମଣଙ୍କୁ ଆମନ୍ତ୍ରଣ କରି ଭୋଜନ ଦେବା ହିଁ ଶ୍ରାଦ୍ଧ। ଆଭ୍ୟୁଦୟ ଶ୍ରାଦ୍ଧରେ 3 3 3 ଯୁକ୍ତ 2, 2 ଜଣ ବୈଶ୍ୱଦେବ, 3 ହେଲେ ମାତୃବଂଶ, ମାତା 3, ପିତା 3, ମାତାମହ ବା ମାତୃବଂଶ 3, 9 ଜଣ, 9 2 11, 11 ଜଣ ବ୍ରାହ୍ମଣଙ୍କୁ ଆମନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଅଛି। ତୀର୍ଥ ଶ୍ରାଦ୍ଧରେ ସେ ପ୍ରକାର ନିର୍ଦ୍ଦିଷ୍ଟତା ନଥିଲେ ମଧ୍ୟ ସେଠି ଯାହାଙ୍କୁ ତୀର୍ଥରେ ଯାହାଙ୍କୁ ପାଇବେ ତାଙ୍କୁ ଭୋଜନ ଦେବା ପାଇଁ ଉଲ୍ଲେଖ ଅଛି। ତୀର୍ଥ କ୍ଷେତ୍ରରେ ଯେଉଁମାନେ ମିଳିବେ ତାଙ୍କୁ ଆବଶ୍ୟକତା ଅନୁସାରେ ବା ଉଦ୍ଦେଶ୍ୟ ଅନୁସାରେ ସେଇ ପିତୃଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବାର ବିଧାନ ଅଛି। ମୁଖ୍ୟତଃ ଶ୍ରାଦ୍ଧର ବିଧାନ ବର୍ଣ୍ଣନା କରାଗଲା।